ସମ୍ବଲପୁର ବାମରା ଅଞ୍ଚଳର ଚାଷୀ ରାତି ତମାମ ସମ୍ବଲପୁର ସିଏସ୍ଓ ଅଫିସ୍ କାର୍ଯ୍ୟାଳୟ ସମ୍ମୁଖରେ ଶୋଇଲେ, କାହିଁକିନା ତାଙ୍କର ଯେଉଁ ଧାନ ବିକ୍ରି ପରେ ଦୀର୍ଘ ମାସ ହୋଇଗଲେ ମଧ୍ୟ ଟଙ୍କା ମିଳିନି, ଯାହାକୁ ନେଇକି ଚାଷୀମାନେ ଗତକାଲି ସକାଳୁ ଆସିଥିଲେ ସିଏସ୍ଓଙ୍କୁ ଭେଟିବା ପାଇଁ। ତ ରାତି ତମାମ ସିଏସ୍ଓ ଅଫିସ୍ କାର୍ଯ୍ୟାଳୟ ଭିତରେ ଏମାନଙ୍କୁ ଶୋଇବା ପଡ଼ିଲା, କାହିଁକିନା ତାଙ୍କ ସହିତ ସିଏସ୍ଓ ଭେଟ ପଡ଼ିଲେନି ନା ତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ହେଲେନି। ଆପଣ ଦେଖନ୍ତୁ ଚିତ୍ର, ଇଏ ହେଉଛି ସମ୍ବଲପୁର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଆପଣ ଦେଖୁଥିବେ ଯେଉଁ ଚାଷୀମାନେ ଅଛନ୍ତି, ଏ ଚାଷୀମାନେ ରାତି ତମାମ ଏଭଳି ଶୋଇଥିଲେ, ସେଥିରେ ଚାଷୀଙ୍କ ପ୍ରତିକ୍ରିୟା ରଖିବା, ତାଙ୍କର ଦାବି କ'ଣ ରହିଛି, କ'ଣ ପାଇଁ ଏମାନେ ଆସିଛନ୍ତି ଏଠିକୁ, ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ସମସ୍ୟା ରହିଛି। ମୁଖ୍ୟତଃ ଆଜ୍ଞା କ'ଣ କ'ଣ ଆପଣଙ୍କ ସମସ୍ୟା ରହିଛି, କ'ଣ ପାଇଁ ଆପଣ ଆସିଛନ୍ତି? ଆମେ ବାମଡ଼ା ବ୍ଲକ କୁଚକାପାଟ ପଞ୍ଚାୟତରୁ ଆସିଛୁ। ଗତ 3 ମାସ ହେଲା ଆମର ଧାନ ସରକାର କିଣିଛନ୍ତି, କିନ୍ତୁ ଏ ଯାଏଁ ଆମକୁ ତ ପଇସା ମିଳିନି। ସେଥିପାଇଁ ଆମେ କାଲିଠୁ ଆସିଛୁ, କିନ୍ତୁ ସାର୍ ମାନେ କିଏ ଦେଖା ଦେଉନାହାନ୍ତି। ଉଚକାପାଟ ପଞ୍ଚାୟତ ଭୋଗପଡ଼ା କେଛୁପାଣି ଉଚକାପାଟ ସାଙ୍କବାହାଲ ଟାଙ୍ଗରମୁଣ୍ଡା। ହଁ, ଆଜ୍ଞା ଆପଣ ବିକିଥିଲେ, କେତେ ଧାନ ବିକ୍ରି କରିଥିଲେ ଆପଣ? ଦେଖନ୍ତୁ ସାର୍, ମୁଁ ଗତ 23 ତାରିଖ ଦିନ ମୁଁ ଧାନ ମଣ୍ଡିକୁ ନେଇଥିଲି। ତାପରେ ମୁଁ ମଣ୍ଡିରେ RMC ପାଖକୁ ଏଣ୍ଟ୍ରି କରିଥିଲି ଧାନ। ତାପରେ ଜାନୁଆରୀ 10 ତାରିଖରେ ମୁଁ ଧାନ ବିକ୍ରି କରି ପଠାଇଥିଲି ମିଲ୍କୁ, କିନ୍ତୁ ମିଲ୍କୁ ପଠାଇଲା ପରେ ବି 3 ମାସ ହେଲା ମୋର ଟଙ୍କା ମିଳିନି। ଆଉ ବାରମ୍ବାର ଜଣାଇଲା ପରେ ବି ଅଧିକାରୀମାନଙ୍କୁ ଟଙ୍କା ଦେଉନାହାନ୍ତି, ଆଉ କ'ଣ କରିବୁ? କାଲିଠୁ ଆମେ ଆସିଛୁ ଅଫିସ୍, ସିଏସ୍ଓ ଅଫିସ୍କୁ, ଆଉ ଅଧିକାରୀମାନେ ବି ଦେଖା ଦେଉନାହାନ୍ତି, କଲେକ୍ଟରକୁ ବି ଦେଖା କରିଥିଲୁ, କିନ୍ତୁ କଲେକ୍ଟର ବି କିଛି ପ୍ରତିଶ୍ରୁତି ଦେଲେ ନାହିଁ। ଆଜି ମିଳିବ, କାଲି ମିଳିବ କହି 3 ମାସ ହେଲା ଚାଲିଛନ୍ତି। ଆମେ କାଲିଠୁ ଅଫିସରେ ଆସି, ସେସ ଅଫିସରେ ଆସି ଏଠି ବସିଛୁ, ଅନଶନରେ ବସିଛୁ। ଯେପର୍ଯ୍ୟନ୍ତ ଆମ ଟଙ୍କା ମିଳିନଥିବ, ଆମେ ଏଠି ହଲିବାର ବି ନାହିଁ। ଆମେ ଏଠି ଯିବୁ ମାନେ ଟଙ୍କା ନେଇକି ଯିବୁ, ଯଦି ଆମେ ଏଠୁ ଟଙ୍କା ନେଇକି ନ ଯିବୁ, ଆମେ ପରିବାରକୁ କ'ଣ ମୁହଁ ଦେଖାଇବୁ, ପରିବାରକୁ ଆମେ କ'ଣ ଜବାବ ଦେବୁ? ତ ଆମେ ଆମ ନିଷ୍ପତ୍ତି ନେଇସାରିଛୁ କି ଆମେ ଏଠି ଯିବୁ ମାନେ ଆମ ପ୍ରାପ୍ତ ଟଙ୍କା ନେଇକି ଯିବୁ। ଦେଖୁଥିଲେ ଯେ ଅନେକ ଚାଷୀଙ୍କ ଧାନ ବିକ୍ରି ହେଇଛି, ଟଙ୍କା ମିଳିପାରିନି, ଯାହାକୁ ନେଇକି ସିଏସ୍ଓ ଅଫିସ୍ ସମଗ୍ର ଧାନ ଦେଇଛନ୍ତି। ଆଜ୍ଞା ଆପଣ କ'ଣ କହିବେ, ଆପଣ କେତେ ଧାନ ବିକ୍ରି କରିଥିଲେ? ମୋ ଧାନ 39 କ୍ୱିଣ୍ଟାଲ ମୋ ଟୁକୁରୀ ଆସିଥିଲା। କେତେ ଟଙ୍କା ହେବା କଥା? 73,337 ଟଙ୍କା ମୋ ନିଜଟା। ଅଧିକାରୀ ଆମକୁ ତ ଏଇ ସ୍ଲିପ୍, ଏ ଭେଣ୍ଡର ସ୍ଲିପ୍ ଦେଇଥିଲେ କାଟିକି, ସେଇଟା ପଇସା ମିଳିବ କହିକି, ଏମିତି ଆଦି ମିଳିବ କହିକି ପଇସା ଭେଣ୍ଡର ସ୍ଲିପ୍ କାଟିକି ଦେଇଥିଲେ, ଆଉ ଏବେ ପର୍ଯ୍ୟନ୍ତ ପଇସା ତ ମିଳୁନାହିଁ। ଏଇଟା 9 ଡିସେମ୍ବର ର ଟୁକୁନ ଥିଲା ମୋ ଏ ଭେଣ୍ଡର ସ୍ଲିପ୍ କାଟିଥିଲି 3 ଜାନୁଆରୀ ଆଖି ଫଟୋ ହୋଇଥିଲା। ହଁ, ସବୁ କରିଥିଲି, ଏବେ ପର୍ଯ୍ୟନ୍ତ ପଇସା ମିଳିପାରୁ ନାହିଁ। ମୁଁ ସାର୍ ଚାଷୀମାନଙ୍କ ପାଇଁ ଆସିଛି, ତାଙ୍କୁ ଟିକେ ସାହାଯ୍ୟ କରୁଛି। ମୋତେ 52 କ୍ୱିଣ୍ଟାଲ 27 କେଜି ପଇସା ଏ ଭେଣ୍ଡର ସ୍ଲିପରେ ତ ମୋ ନିଜର ଧାନଟା କହିଛି। ଆମର ମାନେ 10 ତାରିଖ ଦିନ ଗାଡ଼ି ଗଲା ରାଧାକେଶବ ମିଲ୍କୁ, ସେ ଯେ 2 ଜଣଙ୍କ ଧାନ ପଇସା ପାଇଗଲେ, ଆଉ ମୁଁ ଆଉ ଏ ପଇସା ପାଇଲୁନି। ହଁ, 2 ଲକ୍ଷ ପାଖାପାଖି ନାଇଁ। ହଁ, ଅସୁବିଧା ହେବ ନାଇଁ କି? ସମସ୍ୟା ରହୁଛି,
ଟଙ୍କା ତ ମିଳୁନାହିଁ, ସେଠି ବି ଆମେ ରାସ୍ତାରେ କହିଥିଲୁ, କହିଲେ କିଛି ଲାଭ ହେଲାନି ଆମ ଏ ଧାନ ମଣ୍ଡିରେ। ଚାଷୀଙ୍କ ସମସ୍ୟା ରହୁଛି ଯେ ଧାନ ବିକ୍ରି କଲାପରେ ମଧ୍ୟ ଟଙ୍କା ମିଳିପାରେନି, ଅନେକ ସମସ୍ୟା ରହୁଛି। ଚାଷୀମାନେ ଧାନ ବର୍ଷ ତମାମ ଚାଷ କରୁଛନ୍ତି, ବହୁତ କଷ୍ଟେ ମଷ୍ଟେ, କିନ୍ତୁ ଅନ୍ୟପଟେ ଯେତେବେଳେ ଅଧିକାରୀ ଟଙ୍କା ଦେଉନାହାନ୍ତି, ଚାଷୀ ଧାନ ଠିକ୍ ସମୟରେ ବିକ୍ରି କରୁଛି ମଧ୍ୟ ତାଙ୍କର ପଇସା ମିଳିପାରୁନି। ଆଉ କିଛିଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା କ'ଣ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ ବି ଆପଣ ଟୋକନ ଦେଖୁଛନ୍ତି, ଧାନ ବିକ୍ରି କରିଥିଲେ କ'ଣ କହିଲେ ସାର୍? ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅନୁସାରେ ଆମେ ଧାନ ଆଣିଲୁ, ଆମର ମନେ ନାହିଁ, ଆମେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥାରେ ଧାନ ଆଣିଲୁ, ଟୋକନ ମିଳିଲା। ଟୋକନ ମିଳି ସାରିଲା ପରେ ଆମର ଧାନ 9 ତାରିଖ ଆସିଲା। ନଅ ତାରିଖ ଆସିଲା ପରେ ଆର୍ ଏମ୍ ସି ରିସିଭ୍ କଲେ, ପର୍ଚିଜର୍ ବି ରିସିଭ୍ କଲେ, ବସ୍ତା ସବୁ ଗଣିଲେ, ହଁ, ତାର୍ପରେ ସେମାନେ ଆମକେ ବସ୍ତା ଧାନ ନେଲେ ଆଉ ଏଇଟା ଟୋକନ ଦେଲେ। ଟୋକନ ଦେଇକି କେନ୍ ମିଳି ପଠାଏ କାଣା ଲାଗେ କି ଜାଣିଛି, କିନ୍ତୁ ଟୋକନ ଦେଇ ସାରିଲା ପରେ ଆଜି ପଇସା ମିଳିବା, କାଲି ମିଳିବା, ପରଦିନ ମିଳିବା, ମାସ ମାସ ପଲି ଗଲାନି, 3 ମାସ ପଲି ଗଲାନି, ପଇସା କେବେ ନାଇଁ ମିଳିବା। ଘରର ପଇସା ସଙ୍କଟ ବହୁତ ଅଭାବ, ହଁ, ଛୁଆ ନାଁ ଲେଖି ଲାଗୁଛେ, ପାଠ ପଢ଼େଇ ଲାଗୁଛେ, ପଛେ ବାଧ୍ୟ ହେଇକିରି ଏଇଟା ଆଗରୁ ଅନେକ 2-3 ଥର ଆମର ଲୋକାଲ ଆଜ୍ଞା ମାନକେ ଜଣାନୁ, ହଁ, ଆଉ ରୋଡ଼ରେ ବି ତାର ଦାବି କରୁନୁ, କିନ୍ତୁ କିଛି ନି ଶୁଣିଲେ ବାଧ୍ୟ ହେଇକିରି ନିକେ ଆଇଛୁ। ଆଉ କେନ୍ ଟଙ୍କା ନେଲେ ତ ଆମେ ନିଜ ଆମର ଘରେ ଅବସ୍ଥା କାଣା ଅଛି ଆମେ ସେଟା ଆମେ ଜାଣୁଛୁ। ଓହ, କଷ୍ଟ ବୋଲି ଆପଣ କହିଲେ ନା ସରେ ଆଜ୍ଞା, ଧାନ ଚାଷ ଯେ କରିଛି ସେ ଜାଣିବ, ଆଜି ଚେୟାରରେ ବସିବା ଲୋକ ସେ କ'ଣ ଜାଣିବ, ଚେୟାରରେ ବସିବା ଲୋକ କ'ଣ ଜାଣିବ, ଚାଷୀ ନା ଚାଷ କଥା ଜାଣିବ। ଏବେ ତ ନ 1900 ଟଙ୍କା ସାର ହେଲାନି ପରେ ଡିଏପି ସାର, ଚାଷୀ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ସରକାର କ'ଣ ଜାଣିବେ, ସରକାରୀ ବାବୁ କ'ଣ ଜାଣିବେ, ଚାଷୀ କିଭଳି ଧାନ ଚାଷ କରୁଛି, ପ୍ରତିକ୍ରିୟା ରଖିବା। ଆଜ୍ଞା, ଦେଖୁଛୁ ଇଏ ପୁରା ଘଟଣା ଆପଣ କେମିତି ଦେଖୁଛନ୍ତି, ଚାଷୀ ନିଜର ହକ୍ ପାଇଁ ସିଏସ୍ ଅଫିସ୍ ସମ୍ମୁଖରେ ଧାରଣା ଦେଉଛି, ରାତି ତମାମ ରହୁଛି, ତଥାପି କୌଣସି ଅଧିକାରୀ ତାଙ୍କ କଥା ଶୁଣୁନାହାନ୍ତି, ପୁରାପୁରି ଘଟଣାକୁ ଆପଣ କେମିତି ଦେଖନ୍ତି, ଅଧିକାରୀ କ'ଣ ଏହାକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି? ଅଧିକାରୀ ମାନେ ଅଧିକାରୀ ନୁହନ୍ତି, ମାନେ ଏମାନେ କର୍ମଚାରୀ ନୁ ତଳଟା ପିଅନ୍ ବି ନୁହନ୍ତି, ମାନେ ଏମାନେ ପିଅନ୍ ହେଇଥିଲେ ବି କମ୍ ସେ କମ୍ ତାଙ୍କର ବିବେକ ଥିତା ଯେ ରାତିରେ ଏଇମାନେ 130 କିଲୋମିଟର ଦୂର ଗୋଟେ ଗାଁରୁ ଆସିକିରି ମାନେ ତାଙ୍କର ଠାନ୍କି ଆସିଛନ୍, ସେମାନେ ବାହାରେ ବସିଛନ୍ତି ଏଠାନେ କହିକିରି, ସେଠାନେ ଗୋଟେ ଛୋଟିଆ ମଣ୍ଡି ଉଚ୍କାପାଟ ମଣ୍ଡି 12,088 କ୍ୱିଣ୍ଟାଲ ଧାନ ବିକ୍ରି ହେଇକିରି ଲୋକ ପଇସା ପାଇସାରିଲେ, ଆଉ ମାତ୍ର 1268 କ୍ୱିଣ୍ଟାଲ 1268 କ୍ୱିଣ୍ଟାଲ ଆମର ଧାନଟା ବିକ୍ରି ହେଲା ପରେ ପଇସା ମିଳିଲାନି। ସେମାନେ ଚାଷୀମାନଙ୍କୁ ଯେନ୍ ଦିଆହେଇଛି ଭେଣ୍ଡର ସ୍ଲିପ୍ଟା, ସେଥିରେ ଲେଖା ହେଇଛି ଯେ ଏତିକି ତାରିଖ ଦିନ ତୁମର ଧାନ ଖରିଦି କରାଗଲା, ଏତିକି ତୁମର ତୁମର ଯେନ୍ ଟେଷ୍ଟ ଯେନ୍ କରାଯାଉଛେ, ଟେଷ୍ଟରେ ଏତିକି ପରସେଣ୍ଟ ହେଲା, ସେ ଅନୁସାରେ ତୁମର ଏଫେକ୍ୟୁ ମାନର ଧାନ ଏତିକି କ୍ୱିଣ୍ଟାଲକୁ ଏତିକି ଟଙ୍କା ହେଲା ବୋଲି ସେମାନେ ଲେଖିକିରି ଦେଲେ, ଇ ଅଫିସ୍ ଲେଖିକିରି ଦେଇଛେ ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଇ ଅଫିସ୍, ଏବଂ 3 ମାସ ଉପରେ ହେଇଗଲା ଏଇଟା, ଆଜି ପର୍ଯ୍ୟନ୍ତ 72 ଘଣ୍ଟା ଭିତରେ ପଇସା ପଡ଼ବାର କଥା, 3 ଦିନ ଭିତରେ, 3 ମାସ ଉପରେ ହେଇଗଲା ପଇସା ନୁହେଁ ପଡ଼େ। ବାରମ୍ବାର ଜଣେଇ ଆସିଲୁ ଆମେ, ଲୋକାଲ ପ୍ରଶାସନକୁ ଜଣାଲୁ, ଯିଏ ପରଚେଜ୍ କରୁଥିଲା ସେ SHG ଗ୍ରୁପ୍କେ ଜଣାଲୁ, ଆମେ କହିଲୁ ବି ଯେ କୌଣସି ହିସାବରେ ବ୍ୟବସ୍ଥା କର, ପଇସା ଲୋକ ଚାଷୀ ପାଇଯାଉ, ଆଜି ବହୁତ ଅବସ୍ଥା ଖରାପ ଅଛି, ପୁରା ଚାଷୀମାନଙ୍କର ବହୁତ ଅବସ୍ଥା ଖରାପ ଅଛି, ବହୁତ ଅବସ୍ଥା ଖରାପ। ସେମାନେ ଯଦି ଚାଷୀମାନେ ଚାଷୀ ଯଦି ପଇସାଟା ଯିବା ତ ସେ ଯିବା କେମିତି ଯିବା, ସେ କେମିତି ଯିବା, ସେ କାହାକେ କହିବା, ସେ କହିବାର ଅଧିକାରୀଟା କିଏ? ଏଠାନେ ଜିଲ୍ଲା ସ୍ତରରେ ଆସିଛୁ, କାଲିଠାନୁ ଆସିଛୁ ଆମେ, ଏଇନେ ଆସିଲା ପରେ ଏଠାନେ CSO CSO କହୁଛନ୍ ଯେ ମୁଇଁ କଲେକ୍ଟର ସାଙ୍ଗେ କଥା ହେଇକିରି ଆସୁଛେ ବୋଲିକିରି, କଲେକ୍ଟର ସାଙ୍ଗରେ ଯଦି କଥା ହେଇକି ଗଲେ CSO କାଲି ଦିନର 2ଟାରେ, ଏବେ ଦିନର 9ଟା ହେଲା ନା, ବୋଲେ ଏତିକି ଘଣ୍ଟା ସେ କଲେକ୍ଟର ସାଙ୍ଗରେ ଯଦି କଥା ହେଲେ ଆମେ ଭାବୁଛୁ ସମାଧାନ ହେଇଯାଇଥିବା, ଆଉ କିଛି ସମୟ ପରେ ବୋଧେ ଆମକେ ଜଣାବେ। ସେ ତାପରେ ଆପଣଙ୍କର CSO ଯିଏ ଅଛନ୍ତି ଏଠାନେ, ତାଙ୍କ ସାଙ୍ଗରେ କଥା ହେଲୁ, ସେ କହିଲେ ଯେ ମୁଇଁ ଖାଇକରି ଆସୁଛେ, ସେ ଗଲେ ଖାଇବା ଲାଗି ଦିନର 2 ବଜେ, କିନ୍ତୁ ଏଠାନେ 22 ଜଣ ଏଠାନେ ଭୋକରେ ଅଛନ୍ତି, ସେ କଥା କହିଲେନି, ସେ 22 ଜଣ ଖରାରେ ଏଠାନେ ବାହାରେ ଏଠାନେ ଭୋକରେ ଅଛନ୍ତି, ସେ କଥା କେହି ନି କହିଲେ, ତ ଏଇଟା ହେଉଛି ତାଙ୍କର ବ୍ୟବହାର। ତ ଏମାନେ ଅଫିସର କେନୁ ହେଲେ, ଏମାନେ ଏମାନେ ଅଧିକାରୀ ନୁହନ୍ତି, ଏମାନେ କର୍ମଚାରୀ ବି ନୁହନ୍ତି, ଏମାନେ ପିଅନ୍ ବି ସାନ, ଏ ତାଙ୍କର କୌଣସି ମାନେ କ୍ଷମତା ନିନ ଏ ଚାଷୀମାନଙ୍କର କାମ କରବାର ଲାଗି। ଆମେ ଅଛୁ, ଦେଖୁଛୁ କିଛି ସମୟ, ଯଦି ଦେଖୁଛୁ ଘଣ୍ଟେ 2 ଘଣ୍ଟା ଦେଖୁଛୁ, ନହେଲେ ଅଫିସରେ ତାଲା ମାରବାରଟା ରାଇଟେ, ଆମେ ତାଲା ମାରିବୁ ଏଠାନେ କିଛି ସମୟ ପରେ।
ଲୋକେ ଦେଖୁଥିଲେ ପୁରା ଚାଷୀଙ୍କ ପ୍ରତିକ୍ରିୟା ରଖୁଥିଲେ, ଚାଷୀମାନେ କହୁଥିଲେ ଗତକାଲିଠୁ ଆସିଛନ୍ତି ସିଏସ୍ ଅଫିସ୍ ସମ୍ମୁଖରେ ବସିଛନ୍ତି, ତାଙ୍କର ଯେଉଁ ଧାନ ବିକ୍ରି କରିଛନ୍ତି ପ୍ରାପ୍ୟ ମିଳିପାରିନି, ଯାହା କହୁଥିଲେ ଯେ ଧାନ ବିକିବାର 72 ଘଣ୍ଟା ପରେ ଟଙ୍କା ମିଳିଥିଲେ, କିନ୍ତୁ 72 ଦିନର ଅଧିକ ସମୟ ହେଲାଣି ଚାଷୀଙ୍କ ଧାନର ଟଙ୍କା ମଧ୍ୟ ଚାଷୀ ପାଇପାରିଲେନି, ଯାହାକୁ ନେଇକି ଗତକାଲିଠୁ ପାଖାପାଖି 24 ଘଣ୍ଟା ହେବ ସମ୍ବଲପୁର ସିଏସ୍ ଅଫିସ୍ କାର୍ଯ୍ୟାଳୟ ସମ୍ମୁଖରେ ପାଖାପାଖି ସମ୍ବଲପୁର 150 କିଲୋମିଟର ଦୂରରେ ଥିବା ଯେ ବାମରା ଅଞ୍ଚଳର ଚାଷୀମାନେ ଅଛନ୍ତି, ଏମାନେ ଆସିକି ସିଏସ୍ ଅଫିସ୍ ସମୟରେ ଧାରା ଦେଇଛନ୍ତି, ଅନ୍ୟପଟେ ଯଦି ଦେଖିବା ସିଏସ୍ଓଙ୍କ ତାଙ୍କ ସହିତ କଥା ମଧ୍ୟ ହୋଇନାହାନ୍ତି, ଯଦି କହିଲେ ଆସୁଛନ୍ତି କହୁଛନ୍ତି ତାଙ୍କୁ ଠକିକି ଯାଉଛନ୍ତି, ତଥାପି କୌଣସି ପ୍ରକାର ସମାଧାନ ସମସ୍ୟାର ସମାଧାନ ହୋଇପାରିନି, ଚାଷୀ ମଧ୍ୟ ଯାହା ଜିତ କରୁଛନ୍ତି ଯେ ଆଉ କିଛି ସମୟ ଦେବେ, ନହେଲେ ପରବର୍ତ୍ତୀ ସମୟରେ ସିଏସ୍ ଅଫିସ୍ର ମଧ୍ୟ ତାରା ଠୁଙ୍କିବ ବୋଲି ସେ ଆସଲ ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭାଇ ଅର୍ଗସ ନ୍ୟୁଜ।